ପ୍ରଥମେ ସାଧାରଣ ସମ୍ପାଦକରୁ ଉପାଧ୍ୟକ୍ଷ ଏବେ ଅଧ୍ୟକ୍ଷ ପୁରା ଚଳଚଞ୍ଚଳ ହୋଇଛି କଂଗ୍ରେସ ଭବନ ଉତ୍ସାହିତ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ମହିଳା କଂଗ୍ରେସ କଂଗ୍ରେସର ବରିଷ୍ଠ ନେତା ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ରହିଛି କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ଆଜ୍ଞା କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ରାହୁଳ ଗାନ୍ଧି ସଭାପତି ପଦ ମଣ୍ଡନ କରିଛନ୍ତି କାରଣ ଯେହେତୁ ଆଉ କେହି ନାହାନ୍ତି ଦୌଡ଼ରେ କ'ଣ ରହିବ ପ୍ରତିକ୍ରିୟା ଏ ମୁହୂର୍ତ୍ତର ଅପେକ୍ଷାରେ ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇ ଯୁବ କଂଗ୍ରେସ ମହିଳା କଂଗ୍ରେସ ସେବା ଦଳ କଂଗ୍ରେସର ଅଗଣିତ ସାଥୀ କର୍ମୀ ନେତା ସମସ୍ତେ ଅପେକ୍ଷାରେ ଥିଲେ ଆଜି ସେ ଶୁଭ ମୁହୂର୍ତ୍ତ ସେ ଶୁଭ ସମୟ ଆଦରଣୀୟ ରାହୁଲ ଗାନ୍ଧି ଜାତୀୟ କଂଗ୍ରେସର 87ତମ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନିର୍ବିରୋଧରେ ନିର୍ବାଚିତ ହୋଇଛନ୍ତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଛନ୍ତି ଆଜି ସେ ଗୁଜରାତରେ ନିର୍ବାଚନ ପ୍ରଚାରରେ ଅଛନ୍ତି ଜଣେ ସେନାପତି ଦଳର ଯିଏ ନେତୃତ୍ୱ ନେଉଛନ୍ତି ଆଜି ସେ ମଇଦାନରେ ଅଛନ୍ତି ମଇଦାନରେ ଲଢ଼ୁଛନ୍ତି ଗୁଜରାତରେ ନିର୍ବାଚନ ପ୍ରଚାରର ନେତୃତ୍ୱ ନେଉଛନ୍ତି ଗୁଜରାତରେ ଏବଂ ଫାଇଟ୍ ହେବ ମୋଦିଙ୍କ ସହିତ କଡ଼ା ଫାଇଟ୍ କରିପାରିବେ ରାହୁଲ ଗାନ୍ଧୀ କାରଣ ଯେହେତୁ 2014 ନିର୍ବାଚନରେ କଂଗ୍ରେସ ଧରାଶାୟୀ ହୋଇଥିଲା ରାହୁଲ ଗାନ୍ଧୀ କିଭଳି ନେତୃତ୍ୱ ଦିଅନ୍ତି ଏ ପାଞ୍ଚ ବର୍ଷର ଉପସଭାପତି ଦାୟିତ୍ୱରେ ସେ ଅଛନ୍ତି ମୋଦିଙ୍କୁ ସବକ ଶିଖାଇଛନ୍ତି ନିର୍ବାଚନରେ ଜିତିଲା ପରେ ନରେନ୍ଦ୍ର ମୋଦି ଚାଷୀ ବିରୋଧୀ ଲୋକ ବିରୋଧୀ ଜମି ଅଧିଗ୍ରହଣ ଅଧ୍ୟାଦେଶ ଅର୍ଡିନାନ୍ସ ଜାରି କଲେ ଲଢ଼େଇ ଆରମ୍ଭ କଲେ ଲଢ଼େଇର ନେତୃତ୍ୱ ନେଲେ ରାହୁଲ ଗାନ୍ଧୀ ସରକାର ମୁଣ୍ଡ ନୋଇଲା ନରେନ୍ଦ୍ର ମୋଦି ହାର ମାନିଲେ ଓଡ଼ିଶାରେ ଏବଂ ଦେଶରେ କଂଗ୍ରେସ ବିରୋଧୀ 2019ରେ ନିଶ୍ଚିତ ଭାବରେ ତମାମ ଦେଶରେ ଏ ପରିବର୍ତ୍ତନର ପ୍ରଭାବ ଅନୁଭବ ହେଲାଣି ଓଡ଼ିଶାରେ ମଧ୍ୟ 2019ରେ ଦେଖିବେ ରାହୁଲଜୀଙ୍କର ନେତୃତ୍ୱର ପ୍ରଭାବ ଏଇଠି ପ୍ରମାଣିତ ହେବ ଓଡ଼ିଶାରେ ଏବଂ ଆଜି ତମାମ ଦେଶରେ ସାଧାରଣ ଲୋକଙ୍କ ଭିତରେ କଂଗ୍ରେସ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଯେଉଁ ଉଦ୍ଦୀପନା ଏ ଉତ୍ସାହ ଉଦ୍ଦୀପନା ଆଗାମୀ ଦିନରେ ତାଙ୍କ ବଳିଷ୍ଠ ନେତୃତ୍ୱରେ କଂଗ୍ରେସ ଦଳକୁ କେବଳ ମଜବୁତ କରିବନି ଏକ ନୂଆ ଯୁବ ଭାରତ ନିର୍ମାଣର ସମ୍ଭାବନା ଯେଉଁ ସୃଷ୍ଟି କରିଛି ତାହା ସଫଳ ହେବ ସାର୍ଥକ ହେବ ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ ଯେ 2019 ନିର୍ବାଚନରେ କଂଗ୍ରେସ ଫେରିବ ଓଡ଼ିଶାରେ ଏବଂ ଦେଶରେ ଏହା କହିଛନ୍ତି ପିସିସି ସଭାପତି ବା ଆଶାବାଦୀ ଅଛନ୍ତି ମଲ୍ଟିଲେଭେଲ କାର ପାର୍କିଂ ଆରମ୍ଭ କରିବାକୁ ନେଇ 6 ମାସ ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇପାରିନି ଏହି ପ୍ରକଳ୍ପ ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ ଚଳିତ ବର୍ଷ ଜୁନ୍ 22 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେବେ ଏହି ଜାଗାରେ ମଲ୍ଟିଲେଭେଲ କାର୍ ପାର୍କିଂ କରାଯିବାକୁ ନେଇକି ଜାଗା ଚିହ୍ନଟ କରାଯାଇଥିଲା କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଏହି ମଲ୍ଟିଲେଭେଲ କାର୍ ପାର୍କିଂର ପ୍ରୋଜେକ୍ଟ କାମ ତେବେ ଏହାକୁ ନେଇକି କେବଳ ଗୋଟିଏ ଜାଗା ନୁହେଁ ରାଜଧାନୀର ଆଉ ଏକ ଜାଗାରେ ମଧ୍ୟ ଜାଗା ଚିହ୍ନଟ ହୋଇଛି ଶହୀଦନଗର ଅଞ୍ଚଳରେ ମଧ୍ୟ ବହୁତ କାର୍ ପାର୍କିଂ କରିବାକୁ ଜାଗା ଚିହ୍ନଟ କରାଯାଇଛି ଏବଂ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ସେଠି ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏହି ଜାଗାରେ ପାଖାପାଖି 400ରୁ ଉର୍ଦ୍ଧ 500 ପାଖାପାଖି କାର୍ ରଖିବାକୁ ବ୍ୟବସ୍ଥା କରାଯାଇଥିଲା ଏବଂ ବହୁତଳ କାର୍ ପାର୍କିଂ ବ୍ୟବସ୍ଥା ରହିଥିବାରୁ ଏହା ରାଜଧାନୀରେ ଥିବା ପାର୍କିଂ ସମସ୍ୟାକୁ ଦୂର କରିବ ବୋଲି ଆଖି ଆଗରେ ରଖିକି ଏହି ପ୍ରକଳ୍ପଟିକୁ ଆରମ୍ଭ କରାଯାଇଥିଲା କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପ ଆରମ୍ଭ ହୋଇନାହିଁ 6 ମାସ ଖଣ୍ଡେ ହୋଇଯିବ ବହୁତ ସମସ୍ୟା ହେଉଛି କାର୍ ପାର୍କିଂ ବହୁତ ପ୍ରବଳ ଗାଡ଼ି ମଟର ଜାମ୍ କରିଦେଉଛନ୍ତି ଆଉ ଏସବୁ ଅବସ୍ଥା 6 ମାସ ତଳେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ସ୍ଥାପନ କରିବା ପରେ ବି କାର୍ଯ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ ଏଇ ସନ୍ଧ୍ୟାବେଳେ ଟିକେ ଜାମ୍ ରହୁଛି ଗାଡ଼ି ବ୍ୟାକ୍ କରାଇଲା ବେଳକୁ ଅସୁବିଧା ହେଉଛି ଏଇଟା ତ 6 ମାସ ପରେ ହୋଇଗଲାଣି ତ ହେଇନି ହବ ଚାଲିଛି ଯୋଜନା ଆଉ ଏଇଟା ହୋଇଗଲେ ଟିକେ ସୁବିଧା ହୁଅନ୍ତା ଅନ୍ୟପଟେ ଏହାକୁ ନେଇକି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ବିଏମ୍ସି ପକ୍ଷରୁ ସ୍ମାର୍ଟ ସିଟି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ସ୍ମାର୍ଟ ସିଟିର କାର୍ଯ୍ୟକ୍ରମ ଯେତେ ଆମର ପ୍ଲାନ୍ ହିସାବରେ ଥିଲା ପ୍ରାୟ ସବୁ କାର୍ଯ୍ୟକ୍ରମ ଆଗକୁ ଯାଇଛି ଦୁଇଟା ମଲ୍ଟିଲେବଲ୍ କାର୍ ପାର୍କିଂର ଅଲରେଡ଼ି ତାଙ୍କର ସର୍ଭେ ଇନ୍ଭେଷ୍ଟିଗେସନ୍ କାମ ଆରମ୍ଭ ହୋଇଯାଇଛି ଆମ ଆଶା ଅଛି ଅନଦର 45 days to 2 months ଭିତରେ ଫିଜିକାଲ୍ କାମ ଆରମ୍ଭ ହୋଇଯାଇଥିବ ସ୍ମାର୍ଟ ସିଟିକୁ ନେଇକି ଯେଉଁ ପ୍ରକଳ୍ପଗୁଡ଼ିକ ରହିଛି ତାହା ଠିକ୍ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହୋଇପାରିବ ଏହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସରକାର ଶୁଣୁନାହାନ୍ତି ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆମେ ସିଧାସଳଖ କଥା ହେବା ମ୍ୟାଡମ୍ଙ୍କ ସହିତ
ମ୍ୟାଡାମ୍, ଆପଣ ପାଠପଢ଼ା ଛାଡ଼ି କାମ ବନ୍ଦ କରି ଆଜି ପୁଣି ରାଜରାସ୍ତା ଖୋଲିଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର? ଆମେ ଆମର ପୂର୍ଣ୍ଣ ଅନୁଦାନ ଚାହୁଁଛୁ, ଆମକୁ ସରକାରଙ୍କୁ ଫୋଲ୍ଡ ସରକାର ଆମକୁ ଫୋଲ୍ଡ ନିଅନ୍ତୁ, ଏଇଟା ଚାହୁଁଛୁ। ଆମେ 7 ଦିନ ଆଣି ଏଠି ରହିଛୁ, ଏଠି 7 ଦିନ 5 ତାରିଖରୁ ଆମେ ଏଠି ଅଛୁ। ଖରା ବର୍ଷା ଶୀତ ସବୁ ଏକଲି, କିନ୍ତୁ ସରକାର ଜମା କିଛି ଶୁଣୁ ହିଁ ନାହାନ୍ତି। ଆଜ୍ଞା, ଆମ ଦାବି ଯେହେତୁ ସରକାର ମାନି ନାହାନ୍ତି, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ। କାରଣ ଆମର ଶହ ଶହ ପିଲା ସବୁ କଲେଜ ପଢ଼ିଛନ୍ତି, କିନ୍ତୁ ଶିକ୍ଷା ନୀତି ସବୁ ବନ୍ଦ ହେଇକି ଅଛି। ସେଥିପାଇଁ ଆମେ ଚାହୁଁଛୁ ସରକାର ଆମର କାର୍ଯ୍ୟକୁ ମାନି ନିଅନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଯେତେବେଳେ ସରକାରଙ୍କର ଶିକ୍ଷକ ଆବଶ୍ୟକତା ହେଲା, ସେତେବେଳେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଦେଲେ, ଯାହାକି ସେମାନଙ୍କର ଅସୁବିଧା ଆଉ ସମ୍ମୁଖୀନ ହେଲେ ନାହିଁ। ସେଥିପାଇଁ ସେମାନେ ଆମକୁ 2,000-3,000 ଭିକାରୀ ଭଳିଆ ଦାନ କରି ଚାଲିଛନ୍ତି। ଆମେ ସେଥିପାଇଁ ତାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକିଲୁ। ସେମାନେ ସମ୍ମୁଖୀନ ହେଲେ ତାହେଲେ ଅନୁଭବ କରିବେ ଯେ ଏମାନଙ୍କ ବିନା ଶିକ୍ଷକ ଛାତ୍ର ଆଉ ଛାତ୍ରୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆମର ଡିମାଣ୍ଡଟାକୁ ଦାବି କରିବା ପାଇଁ ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକିଲୁ। ଆମେ ଭାବୁଛୁ ସରକାର ନିଶ୍ଚୟ ଆଲୋଚନାକୁ ଡାକିବେ, ଯେହେତୁ ଆମେ ଆଜିଠାରୁ ଡାକରା ଦେଇଛୁ ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଡାକରା ଦେଇଛୁ। ସେଥିପାଇଁ ନିଶ୍ଚୟ ଏହା ଇଫେକ୍ଟିଭ ହେବ ଏବଂ ସରକାର ନିଶ୍ଚୟ ଆମକୁ ଆଲୋଚନାକୁ ଡାକିବେ। ଯଦି ସରକାର ଆମକୁ ଆଲୋଚନା ପାଇଁ ନ ଡାକନ୍ତି, ତାହେଲେ ଆମେ ଏ ଷ୍ଟ୍ରାଇକ୍କୁ କେବେ ବନ୍ଦ କରିବୁ ନାହିଁ ଏବଂ ଆମେ ଏଇ ରାଜରାସ୍ତାରେ ପଡ଼ିକରି ରହିବୁ। ଯଦି ସରକାର ତାଙ୍କର ସମସ୍ୟାର ସମାଧାନ କରନ୍ତି ଏହିଭଳି ଭାବରେ, ସେମାନେ ରାଜରାସ୍ତାରେ ପଡ଼ିଗଲେ ଏବଂ ଆଗାମୀ ଦିନରେ ଯେଉଁ ୟୁନିଭର୍ସିଟି ଲେବୁଲ୍ର ପରୀକ୍ଷା ହେଉଛି, ତାକୁ ମଧ୍ୟ ବୟକଟ୍ କରିବାକୁ ବାଧ୍ୟ ହେବେ ବୋଲି ସେମାନେ ସରକାରଙ୍କୁ ଚେତାବନୀ ଦେଇସାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ପୁଣି ହୋଇଛି ଅପରାଧୀ ଏବଂ ପୁଲିସ ମଧ୍ୟରେ ଗୁଳି ବିନିମୟ। ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସର ମିଳିତ ଉଦ୍ୟମରେ ହୋଇଥିବା ଏଭଳି ଏକ ଏନକାଉଣ୍ଟରରେ ପୁଣି ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାମଚନ୍ଦ୍ର ସାହୁ ଓରଫ ବାବୁ। ତେବେ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛି ବାବୁର ଅନ୍ୟତମ ପ୍ରମୁଖ ସହଯୋଗୀ ରିଙ୍କୁ ପଟ୍ଟନାୟକ। ବର୍ତ୍ତମାନ ରିଙ୍କୁ ଧରିବା ପାଇଁ ପୁଲିସ ପକ୍ଷରୁ ଚାଲିଛି ଉଦ୍ୟମ। ପୁଲିସ ଏନକାଉଣ୍ଟରର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାମଚନ୍ଦ୍ର ସାହୁ ଓରଫ ବାବୁ। ତେବେ ଘଟଣାସ୍ଥଳରୁ ବାବୁର ଅନ୍ୟତମ ପ୍ରମୁଖ ସହଯୋଗୀ ରିଙ୍କୁ ପଟ୍ଟନାୟକ ଫେରାର ହେବାରେ ସକ୍ଷମ ହୋଇଛି। ଆହତ ବାବୁ ନିକଟରେ ବ୍ରହ୍ମପୁର ସହରର ଜଣେ ପ୍ରତିଷ୍ଠିତ ତଥା ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀଙ୍କ ଘରେ ହୋଇଥିବା ମାରଣାନ୍ତକ ଡକାୟତି ଘଟଣାରେ ସମ୍ପୃକ୍ତ ଏବଂ ପ୍ରମୁଖ ବୋଲି ଜଣାପଡ଼ିଛି। ପୋଲିସ ଏନକାଉଣ୍ଟରରେ ଶିକାର ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ବାବୁର ଦୁଇ ଗୋଡ଼ରେ ବାଜିଛି ପୋଲିସର ଗୁଳି। ଗୁରୁତର ଭାବେ ଆହତ ହେବା ପରେ ତାକୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ବାବୁ ନିକଟରୁ ଗୋଟିଏ ମାଉଜର ଏବଂ 3 ଗୁଳି ସହିତ ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ବ୍ରହ୍ମପୁର ପୋଲିସ ଆଗରୁ 5 ଜଣଙ୍କୁ ଗିରଫ କରି ଚାଲାଣ କରିଛି ଏବଂ ଏହି ସଂକ୍ରାନ୍ତରେ ଏସ୍ପି ବ୍ରହ୍ମପୁର ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଛନ୍ତି ଏବଂ ସେହି ସ୍ପେଶାଲ ଟିମ୍ ବର୍ତ୍ତମାନ କାଲି ଆମ ଯେଉଁ ବାବୁ ଓରଫ ରାମଚନ୍ଦ୍ର ସାହୁଙ୍କୁ ଗିରଫ କରିଛି। ମେନ୍ ଏକ୍ୟୁଜ୍ କାଲି ଯେଉଁ ବାବୁ ରାମଚନ୍ଦ୍ର ସାହୁ ଗିରଫ ହୋଇଛି, ତା ସହିତ ରିଙ୍କୁ ପଟ୍ଟନାୟକ ଆଉ ଜଣେ ପୋଲିସ କହିବା ପ୍ରକାର ସେ ଖସି ଯାଇଛି, ସେ ନିଶ୍ଚୟ ଧରାପଡ଼ିବ। ଆଉ ଯଦି 3 ଅଛନ୍ତି ସେମାନେ ହାୟର୍ଡ଼, ସେମାନେ ତାଙ୍କର ପ୍ରୋଗ୍ରାମ ତାଙ୍କର କିଛି ଡାଇଗ୍ରାମ ନଥିଲା, ଏମାନେ ତାଙ୍କୁ ଏଙ୍ଗେଜ୍ କରିଥିଲେ, ସେମାନେ ସେ ଧର ପରବର୍ତ୍ତୀ ସମୟରେ ଗତ ମାସ ତଳେ ଯେଉଁ ଆରେଷ୍ଟ ହେଇଥିଲେ ପ୍ରାୟ 100,000 ନଗଦ ହୋଇଥିଲେ। ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସର 38ତମ ଏନକାଉଣ୍ଟର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ରାମଚନ୍ଦ୍ର ସାହୁ ଓରଫ ବାବୁ। ତେବେ ବାବୁର ଅନ୍ୟତମ ପ୍ରମୁଖ ସହଯୋଗୀ ରିଙ୍କୁ ପଟ୍ଟନାୟକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛି। ତେବେ ଆଇନଜୀବୀଙ୍କ ଘରୁ ହୋଇଥିବା ସଶସ୍ତ୍ର ଡକାୟତି ଘଟଣାରେ ଆହୁରି ମଧ୍ୟ ଅନେକ ଏବେ ମଧ୍ୟ ଫେରାର ଅଛନ୍ତି। ସେ ସମସ୍ତଙ୍କୁ ଗିରଫ କରିବା ପାଇଁ ଗଞ୍ଜାମ ଏସ୍ପି ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଆଉ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏଭଳି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ, ଯାହାର ଉଦ୍ୟମ ଜାରି ରଖିଛି ଏବେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ। ରାଉରକେଲା ସହରରେ ଥିବା ଅଧିକାଂଶ ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇନଥିବାରୁ ଚିକିତ୍ସାଳୟରୁ ବାହାରୁଥିବା ବର୍ଜ୍ୟଜଳ ସିଧାସଳଖ ନଦୀରେ ମିଶୁଥିବା ଅଭିଯୋଗ ହେଉଛି। ରାଉରକେଲା ସହରରେ ରାଉରକେଲା ସରକାରୀ ଚିକିତ୍ସାଳୟ ସହିତ ଅନ୍ୟ 17 ଘରୋଇ ଚିକିତ୍ସାଳୟ ରହିଛି। ରାଉରକେଲା ସହରରେ 17 ଘରୋଇ ଚିକିତ୍ସାଳୟ ମଧ୍ୟରୁ ମାତ୍ର ଗୋଟିଏ ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ରାଉରକେଲା ସହରର ଅନ୍ୟ 16 ଘରୋଇ ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇନଥିବାରୁ ଚିକିତ୍ସାଳୟରୁ ବାହାରୁଥିବା ବର୍ଜ୍ୟ ଜଳ ସିଧାସଳଖ ନଦୀରେ ମିଶୁଥିବା ଅଭିଯୋଗ ହେଉଛି। ଚିକିତ୍ସାଳୟରୁ ବାହାରୁଥିବା ଏହି ବର୍ଜ୍ୟ ଜଳ ଦ୍ୱାରା ରାଉରକେଲା ସହରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ସେମାନେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରୁଛନ୍ତି, ତାଙ୍କ ପାଖରେ ନିଜର କିଛି ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ସେମାନେ ଡାଇରେକ୍ଟ ତାଙ୍କର ଯେଉଁ କଣ୍ଟାମିନେଟେଡ୍ ୱାଟର ଗୁଡ଼ାକୁ ସେ ଡାଇରେକ୍ଟ ନଦୀକି ବିସର୍ଜନ କରିଦେଉଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଠାରୁ ଆରମ୍ଭ କରିକି ମାଛ ଯାହା ସମସ୍ତେ ୟା ପାଇଁ ପ୍ରଦୂଷିତ ହେବା ଦ୍ୱାରା ସମସ୍ତେ ସମସ୍ତଙ୍କ ପାଇଁ ଏଇଟା କ୍ଷତିକାରକ। ନଦୀର ବର୍ତ୍ତମାନ ସେମିତି ପାଣି ନାହିଁ ଯେ ଗୋଟେ ଫ୍ଲୋ ବି ନାହିଁ ନଦୀରେ ଯେ ପାଣି ଗୁଡ଼ା ସବୁ ବହି ନେବ କି ଚାଲିଯିବ, ସେଇ ଜାଗାରେ ହିଁ ରହୁଛି। ତେଣୁ ଯେଉଁଦ୍ୱାରା କି ଆପଣମାନେ ପ୍ରାୟ ଶୁଣିଥିବେ ଯେ ସବୁବେଳେ ରୋଗବ୍ୟାଧି ବ୍ୟାପୁଛି, ବିଭିନ୍ନ ପ୍ରକାର ଇଏ ଦେହ ଖରାପ ହେଉଛି, ପ୍ରାୟ ସ୍ଲମ୍ ଏରିଆରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସରକାରୀ ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କାମ ଜାରି ରହିଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବ ବୋଲି ରାଉରକେଲା ସରକାରୀ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସହରରେ ଥିବା 17 ଘରୋଇ ଚିକିତ୍ସାଳୟ ମଧ୍ୟରୁ 16 ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନଥିବାରୁ ସେମାନଙ୍କୁ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ରାଉରକେଲା ସରକାରୀ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଗୋଟିଏ 2 ହସ୍ପିଟାଲରେ କେବଳ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଛି ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ଼ ସମସ୍ତଙ୍କୁ ତାଗିଦ ମଧ୍ୟ କରିଛନ୍ତି ଯେ ସେମାନେ ସମସ୍ତେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକିରି ସେ ତାଙ୍କର ଜଳ ଆମର ମେନ୍ ଡ୍ରେନେଜ୍କୁ ଛାଡ଼ିବେ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆମର DMA ପଥରୁ ଆମର କଲେକ୍ଟର ମହୋଦୟ ସାଙ୍କ୍ସନ୍ କରିଛନ୍ତି ପଇସା ଏବଂ ସେ ପଇସାରେ ଆମର ବର୍ତ୍ତମାନ ଆଗେଇ ଚାଲିଛି କାମ। ରାଉରକେଲା ସହରରେ ଥିବା ସମସ୍ତ ଚିକିତ୍ସାଳୟରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି। ଯେଉଁ ଚିକିତ୍ସାଳୟ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ବେଡ଼ାର ଫଟୋ। ପର୍ଯ୍ୟଟକ ପୁଣି ଜଣେ ରେଳବାଇର କର୍ମଚାରୀ ଯୁଗଲ କିଶୋର ବୈଷ୍ଣବ ପୁରୀ ଆସି ଶ୍ରୀମନ୍ଦିର ଭିତର ବେଡ଼ା ଓ ସାତପାହାଜ ନିକଟରେ ଫଟୋ ଉଠାଇବା ସହ ସେଲ୍ଫି ନେଇଥିଲେ ଆଉ ସେ ଫଟୋକୁ ନିଜ ଫେସବୁକ୍ରେ ଅପଲୋଡ଼ କରିଛନ୍ତି। ତେବେ ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଅବହେଳା କରି ଏଭଳି ଫଟୋ ଉଠାଇ ଫେସବୁକ୍ରେ ପକାଇବା ଶ୍ରୀମନ୍ଦିର ସୁରକ୍ଷା ପ୍ରତି କଷ୍ଟମ ସୃଷ୍ଟି କରିଥିବା କହିଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ ଓ ସେବାୟତ। ତେବେ ଏହାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଏହାର ଅନୁଧ୍ୟାନ କରାଯାଉଛି। ତେବେ ଆଗାମୀ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଭିତରେ ମୋବାଇଲ କଟକଣା ଏବଂ ସେବାୟତଙ୍କୁ କିପ୍ୟାଡ୍ ମୋବାଇଲ ଦିଆଯିବା ପ୍ରସଙ୍ଗକୁ ନେଇ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଦୈନିକ ଭକ୍ତ ମୁଣ୍ଡିଆ ମାରିଲାବେଳେ ମଧ୍ୟ ତା ପକେଟରୁ ମନି ପ୍ରସିବା, ଡକାୟତଗିରି କରିବା ଏବଂ ଭକ୍ତଙ୍କୁ ଧକ୍କା ସଂଖ୍ୟା ଦେବା ଯାବତୀୟ ବିଶୃଙ୍ଖଳା ମନ୍ଦିର ଭିତରେ ଚାଲିଛି। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରଶାସନ ଅଚଳ, ଇଏ କେବଳ ଯେଉଁ ଆଇନ କାନୁନ କରାଯାଉଛି ଏ ଲୋକ ଦେଖାଣିଆ, ଏ କାଗଜ କଲମରେ ସେ କୌଣସି କାର୍ଯ୍ୟକଳାପ ତାର ଠିକ୍ ଭାବରେ ଚାଲିନାହିଁ। ନିଶ୍ଚିତ ଭାବରେ ନିୟମଟା କଡ଼ାକଡ଼ି, ଆଉ ଗୋଟେ କଡ଼ାକଡ଼ି ହେଲେ ବି ଯେଉଁ ଭଳିଆ ଅବସ୍ଥା ହେଲାଣି, ତେଣୁକରି ଏଠି ଜାମରର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ଦରକାର ଏବଂ ମୋର ଆଶା ଏଇ ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି ନିଶ୍ଚିତ ଭାବରେ ଏହା ଉପରେ ଧ୍ୟାନ ଦେବେ ଏବଂ ଆଗାମୀ ଦିନରେ ଜାମର ଲଗାଇବାର ବ୍ୟବସ୍ଥା କରନ୍ତୁ। ଏ ଜଣେ ନୁହନ୍ତି କି 2-4 ଛାଡ଼ିବାର ନାହିଁ, କେହି ନେବେନି ମନ୍ଦିର ଭିତରକୁ କ୍ୟାମେରା କିମ୍ବା ମୋବାଇଲ, ବର୍ତ୍ତମାନ ତ ମୋବାଇଲ ପ୍ରତି ମୋବାଇଲରେ କ୍ୟାମେରା, ଏଇଟାକୁ ନିଶ୍ଚିତ ଭାବରେ ପରିଚାଳନା କମିଟି ପରବର୍ତ୍ତୀ ପର୍ଯ୍ୟାୟ ପରିଚାଳନା କମିଟି ଉଦ୍ବୋଧ କରି ନିଶ୍ଚିତ ଭାବରେ ଏଇଟାକୁ ଗ୍ରହଣ କରିବ ବୋଲି ମୋର ଆଶା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଥରେ ନୁହେଁ କି 2 ନୁହେଁ, ଶ୍ରୀମନ୍ଦିର ଭିତର ବେଡ଼ା ହେଉ ବା ସାତ ପାହାଚ ବା ଗର୍ଭଗୃହ ବା ଅନ୍ୟପଟେ ଶ୍ରୀଗୁଣ୍ଡିଚା ମନ୍ଦିରର ଭିତର ବେଡ଼ା ଫଟୋ ସବୁବେଳେ ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ କିଭଳି ଭାବେ ଜଣେ ପର୍ଯ୍ୟଟକ ମୋବାଇଲକୁ ଶ୍ରୀମନ୍ଦିର ଭିତରକୁ ନେଇ ଏଭଳି ଫଟୋ ଉଠାଉଛି ତାହାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ତେଣୁ ପ୍ରଶାସନ ଏହା ଉପରେ ଗୁରୁତ୍ୱର ସହ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଶ୍ରୀଲଙ୍କା T20 ମ୍ୟାଚ୍ ପାଇଁ ଏବେ ଧୀରେ ଧୀରେ ସଜେଇ ହେବାର ଲାଗିଛି ଷ୍ଟାଡିୟମ।
ଷ୍ଟାଡିୟମର ଯଦି ପ୍ରସ୍ତୁତି କଥା କହିବା ତେବେ ପିଚ୍ ପ୍ରସ୍ତୁତି କାମ ଶେଷ ହୋଇଯାଇଛି, ଗ୍ରାଉଣ୍ଡ ୱାର୍କ ମଧ୍ୟ ଏକ ପ୍ରକାର ଶେଷ ହୋଇଯାଇଛି। ଏବେ ମୁଖ୍ୟ ପିଚ୍ରେ ଗ୍ରାସ୍ କଟିଂ ସରିବା ପରେ ମ୍ୟାଚ୍ ପର୍ଯ୍ୟନ୍ତ ବା ଟର୍ଚ୍ଚ ପଡ଼ିବା ପର୍ଯ୍ୟନ୍ତ ପିଚ୍କୁ ରୋଲ୍ କରିବା କାର୍ଯ୍ୟ ହିଁ ବାକି ରହିଛି, ବାକି ସମସ୍ତ କାର୍ଯ୍ୟ ମୁଖ୍ୟ ପିଚ୍ର ଶେଷ ହୋଇଯାଇଛି। ଯଦି ଆମେ ନେଟ୍ସ ପିଚ୍ କଥା କହିବା, ଯେଉଁ ଚାରୋଟି ନେଟ୍ସ ପିଚ୍ ରହିଛି ତାହାର ମଧ୍ୟ ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ସେ ପିଚ୍ରେ ବ୍ରସ୍ କରାଯାଇଥିଲା। ତେବେ ଗ୍ୟାଲେରୀ କଥା କହିବା, ସମସ୍ତ ଗ୍ୟାଲେରୀରେ ପୁଣି ଥରେ ନମ୍ବରିଂ ବ୍ୟବସ୍ଥା କରାଯାଉଛି, ଯେହେତୁ ପୂର୍ବଥର ନମ୍ବରିଂଟା ଲିଭି ଯାଇଥିଲା। ପାଣି ବୋତଲ ଯେମିତି ମାଡ଼ ନ ହୁଏ ସେଥିଲାଗି ଏକ ନମ୍ବର ଏବଂ ତିନି ନମ୍ବର ଗ୍ୟାଲେରୀରେ ତାରଜାଲି ଲଗାଯାଇଛି। ଯାହା ଆମେ କ୍ରିକେଟ୍ ଏକ୍ସପର୍ଟଙ୍କ ସହ କଥା ହେଉଥିଲୁ ପବନ ଅଗ୍ରୱାଲ, ତାଙ୍କ କହିବା ମୁତାବକ ଯେହେତୁ ଏ ୱିକେଟ୍ରେ ବେଶୀ କୌଣସି ମ୍ୟାଚ୍ ଖେଳାଯାଇ ନାହିଁ, ଏକଦମ୍ ନୂଆ ୱିକେଟ୍ ରହିଛି, ତେଣୁ ମ୍ୟାଚ୍ ଲୋ ସ୍କୋରିଂ ରହିବ। ତେଣୁ ସେ ଆଶା କରିଛନ୍ତି ଏବଂ ପୂର୍ବାନୁମାନ କରିଛନ୍ତି ପାଖାପାଖି 200 ରନ୍ ଯଦି କୌଣସି ଟିମ୍ କରେ ତେବେ ନିହାତି ଭାବେ ସେଇ ଟିମ୍ ହିଁ ବିଜୟ ମୁକୁଟ ପିନ୍ଧିବ। ନା, ବିରାଟ କୋହଲି ଉପରେ ଫିକା ମାନେ କିଛି ସେ ମ୍ୟାଚ୍ ଉପରେ କିଛି ଫିକା ପଡ଼ିବନି। ତା'ର ରୋହିତ ଶର୍ମା ଅଛି, ଆମ ଆଜିଙ୍କା ରେହେନା ଅଛି, ଶିଖର ଧୱନ ଅଛି, ଏମ୍ ଏସ୍ ଧୋନି ଅଛି, ଆଉ ଦିନେଶ କାର୍ତ୍ତିକ ବହୁତ ଭଲ ବ୍ୟାଟ୍ସମ୍ୟାନ୍ କରିବେ। ସେ ମ୍ୟାଚ୍ ଯଦି ପିଚ୍ରେ ରେଗୁଲାରଲି ମ୍ୟାଚ୍ ହେଉଥିବ, ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ ହେଉଥିବ, ଆମେ ପ୍ରିପାରେସନ୍ ଯେଉଁ ୱିକେଟ୍ଟାକୁ ଠିକ୍ଠାକ୍ କରିହେବ, ମାନେ ସେ ଇଭେନ୍ ଯେମିତି ତିଆରି ଚାହୁଁଛ ସେମିତି କରିହେଇଯିବ। କିନ୍ତୁ ସେ ୱିକେଟ୍ରେ ବେଶୀ ଖେଳ ହେଇନି, ତେଣୁ ଏଇଟା ଭର୍ଜିନ୍ ୱିକେଟ୍ ଅଛି, ଭର୍ଜିନ୍ ୱିକେଟ୍ରେ ଡିଫିକଲ୍ଟ ହେବ ବ୍ୟାଟ୍ସମ୍ୟାନ୍କୁ ଗୋଟେ ଷ୍ଟ୍ରୋକ୍ ଲଗାଇବା ପାଇଁ। ଅପରପକ୍ଷେ ବିରାଟ କୋହଲିଙ୍କର ଏଇ ମ୍ୟାଚ୍ ଖେଳିବା ଆଶା କମ୍ ଥିବାରୁ ଯାହା ଦର୍ଶକମାନେ କହିଛନ୍ତି ସାମାନ୍ୟ ଭଟ୍ଟା ପଡ଼ିପାରେ ସ୍କୋର୍ରେ, କିନ୍ତୁ ଦର୍ଶକମାନଙ୍କର ଉତ୍ସାହରେ କୌଣସି ପ୍ରକାର ଭଟ୍ଟା ପଡ଼ିବନି ବୋଲି ସେମାନେ କହିଛନ୍ତି। ଠିକାଦାରର ମନମାନିନୀ ପାଇଁ ପିଚ୍ କାମ ଅଧାପନ୍ତରେ ହୋଇ ପଡ଼ିରହିଛି। ନୟାଗଡ଼ ନୂଆଗାଁ ବ୍ଲକ ମହିପୁର ଡାହୁକା ନଦୀ ଉପରେ ପିଚ୍ କାମ ଠିକାଦାର ମନ୍ଥରୀ ଗତିରେ କାମ କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। 3 ବର୍ଷ ତଳେ ଡାହୁକା ନଦୀ ଉପରେ ଥିବା ପୁରୁଣା ବ୍ରିଜ୍ଟି ଭାଙ୍ଗିଯିବା ପରେ ଏଠାରେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଶୁଭ ଦିଆଗଲା। ଏପରିକି ଏ ବ୍ରିଜ୍ ନିର୍ମାଣ ପାଇଁ ବ୍ୟୟ ବାରଦ ହୋଇଛି 1 କୋଟି ଟଙ୍କାରୁ ଉର୍ଦ୍ଧ ଟଙ୍କା। ଭୁବନେଶ୍ୱରର ଏକ ଠିକାଦାର ଏ ବ୍ରିଜ୍ ନିର୍ମାଣ କାମ ହାତକୁ ନେଇଛି। ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ କାମ ଶେଷ ହୋଇନାହିଁ। ଏପରିକି ଗତ ଅକ୍ଟୋବର ମାସରେ ଏ ବ୍ରିଜ୍ର ଅବଧି ଶେଷ ହୋଇଥିଲା ବେଳେ ଏପର୍ଯ୍ୟନ୍ତ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ଫଳରେ 15ଟି ଗାଁ ଲୋକମାନେ ଏ ଭଙ୍ଗା ବ୍ରିଜ୍ ଉପରେ ଯାତାୟତ କରୁଛନ୍ତି। ଏପରିକି ସ୍ଥାନୀୟ ହସ୍ପିଟାଲକୁ ଆସିବାକୁ ହେଲେ ଲୋକମାନଙ୍କୁ ଏ ଭଙ୍ଗା ବ୍ରିଜ୍ ଉପରେ ଜୀବନକୁ ପାଣି ଛଡ଼ାଇ ଆସିବାକୁ ପଡ଼ୁଛି। ବାଧ୍ୟରେ ଆମ ଜୀବନ ଯାଉ ପଛେ ପେସେଣ୍ଟକୁ ନେଉଛୁ ବ୍ରିଜ୍ରେ ଆଣୁଛୁ, କେତେବେଳେ ବ୍ରିଜ୍ ଭିତରେ ଆମେ ବି ଘସିକି ଭାସିକି ପଳେଇବୁ, ତା ବି ଠିକ୍ ଠିକଣା ନାହିଁ, ପେସେଣ୍ଟକୁ କ'ଣ ବଞ୍ଚେଇବୁ? ତେଣୁ ବାଧ୍ୟରେ ଯେଉଁ ପେସେଣ୍ଟ ଯାଇପାରୁନି କ'ଣ କରାଯିବ ସାର୍? ବାଧ୍ୟରେ ନେଇକି ଯିବା ଆସିବା କରୁଛୁ ଆଉ। ଏବେ ଆଜ୍ଞା 3 ବର୍ଷ ତଳେ ଭାଙ୍ଗିଥିଲା, 3 ବର୍ଷ ଭାଙ୍ଗି ଏହି ଭଙ୍ଗା ବ୍ରିଜ୍ ଉପରେ ଗତାଗତ ଲୋକ କରୁଛନ୍ତି, ବିପଦର ସମ୍ମୁଖୀନ କେତେବେଳେ ପଡ଼ିବେ ତା ବି ମଧ୍ୟ କହି ହେଉନି। ଏଇଥିରେ ମଧ୍ୟ ନୂଆ ବ୍ରିଜ୍ ପାଇଁ କାମ କମ୍ପ୍ଲିଟ୍ ହେଇପାରୁନି, ଅଧା ବିଧା ହେଇକି ରହିଛି। ଆମର ସେଇଟା ଡାହୁକା ନଦୀ ଉପରେ ଯେଉଁ ପୁରୁଣା ବ୍ରିଜ୍ଟା ଥିଲା ସେଇଟା ତ ଆପଣମାନେ ଜାଣିଥିବେ ଫ୍ଲଡ଼୍ରେ ପୁରା ଡେମୋଲିସ୍ ହେଇଗଲା। ହେଇଗଲା ପରେ ବର୍ତ୍ତମାନ ତା'ର ଜଷ୍ଟ ଇଏରେ ଟିକିଏ ତଳକୁ ଡାଉନଷ୍ଟ୍ରିମ୍ରେ ଆମେ ଆଉ ଗୋଟେ କରୁଛୁ। ତା'ର ଅଲରେଡ଼ି ଲେଫ୍ଟ ଆପାର୍ଟମେଣ୍ଟଟା କମ୍ପ୍ଲିଟ୍ ହେଇକିରି ଡେସ୍କ ଲ୍ୟାମ୍ପ ବି ପଡ଼ିଗଲାଣି, ରାଇଟ୍ଟା ଖାଲି ଗୋଟେ ସାଇଡ଼୍ ଦୁଇଟା ସ୍ପାନ୍, ଆଉ ଗୋଟେ ସ୍ପାନ୍ ଖାଲି ଆପାର୍ଟମେଣ୍ଟଟା ଉଠିବ, ତା ଉପରେ ଏଇ ରାଇଟ୍ ଆପାର୍ଟମେଣ୍ଟ ଆଉ ପିଅର ମଧ୍ୟ ପିଅର ଉପରେ ଆମେ ଡେସ୍କ ଲ୍ୟାମ୍ପ ପକେଇଦେବୁ। ଏଇଟା ବର୍ଷା ପାଇଁ ଟିକିଏ ଖାଲି ବନ୍ଦ ହେଇଯାଇଛି, ନହେଲେ ଅଦରୱାଇଜ୍ ସବୁ ଜିନିଷ ଠିକ୍ ଚାଲିଛି, ସେ ବି ସାରିଦେବ, ବର୍ଷା ସରୁ ସରୁ କାମ ଆରମ୍ଭ କରିବ। ଦେଖିବାକୁ ବାକି ରହିଲା ବ୍ରିଜ୍ କାମ ଶେଷ ହେଉଛି ନା ଲୋକମାନେ ପୁଣି ଏଇ ବ୍ରିଜ୍ ଭଙ୍ଗା ବ୍ରିଜ୍ ଉପରେ ଯାତାୟତ କରୁଛନ୍ତି, ତାକୁ ନେଇ ଏବେ ସାଧାରଣ ବେଶ ଚର୍ଚ୍ଚା ଚାଲିଛି। December 12-15 ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଜାତୀୟ ଜୁନିୟର କବାଡ଼ି ଚମ୍ପିଅନସିପ୍। ପ୍ରଥମ ଥର ଲାଗି ଓଡ଼ିଶାରେ ଏଭଳି ଏକ ମେଗା କବାଡ଼ି ଇଭେଣ୍ଟ ଆୟୋଜିତ ହେବାକୁ ଯାଉଛି। ପ୍ରାୟ 30 ରାଜ୍ୟର ଜୁନିୟର ବାଳକ କବାଡ଼ି ଟିମ୍ ଭାଗ ନେବେ ଏବଂ ପାଖାପାଖି 25 ରାଜ୍ୟର ବାଳିକା ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଅତି ଧୁମ୍ଧାମ୍ରେ ଆୟୋଜନ ହେଉଛି ଏହି ଟୁର୍ଣ୍ଣାମେଣ୍ଟ। ଅନ୍ୟପକ୍ଷରେ ଓଡ଼ିଶା ଟିମ୍ ଜୋରସୋରରେ ପ୍ରାୟ 20 ଦିନ ହେବ ପ୍ରସ୍ତୁତି ଚଳାଇଛି କଟକର ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ ପରିସରରେ। ବାଳିକା ଟିମ୍ଠାରୁ ଆରମ୍ଭ କରି ବାଳକ ଟିମ୍ ସମସ୍ତେ ଜୋରସୋରରେ ଲାଗିଛନ୍ତି କେମିତି ଏଥର ଭଲ କରିବେ। କୋଚ୍ମାନେ ମଧ୍ୟ ନୂଆ ନୂଆ ଟେକ୍ନିକ୍ ସେମାନଙ୍କୁ ଶିଖାଉଛନ୍ତି। ପ୍ରଥମ ଥର ଲାଗି ଭଲ ମ୍ୟାଟ୍ ମଧ୍ୟ ମଗାଯାଇଛି ଖେଳାଳିମାନଙ୍କ ପାଇଁ, ଯେଉଁଥିରେ ସେମାନେ ଅଭ୍ୟାସ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ମ୍ୟାଟ୍ ଆସିଲା, ଯେ ସେକ୍ରେଟାରୀ ସାହେବ ଅଜୟ ସାର୍ ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କ ଉଦ୍ୟମରେ ମ୍ୟାଟ୍ ଆସିଲା। ମ୍ୟାଟ୍ ଉପରେ ଯେତିକି ପ୍ରାକ୍ଟିସ୍ ହେଉଛି ଗ୍ରାଉଣ୍ଡରେ, ଆମର ଖାଲି ପଡ଼ିଆରେ ଯେତିକି ୱାର୍କଆଉଟ୍ ହେଉଛି ମ୍ୟାଟ୍ ଉପରେ, ତା'ର ଅଧିକା ପ୍ରିପାରେସନ୍ ଚାଲିଛି। ନୂଆ ଧରଣର ଟେକ୍ନିକ୍, ନୂଆ ପ୍ରକାର ସ୍କିଲ୍, ସବୁ ପ୍ରିପାରେସନ୍
କାରଣ ଆମର ସେତିକି ପ୍ରିକସନ୍ ହୋଇଗଲାଣି, ମ୍ୟାଟ୍ ଉପରେ କନଫିଡେନ୍ସ ବଢ଼ିଗଲାଣି ଯେ ଆମେ ବାହାର ଟିମ୍ ସାହୁ ବି ଲଢ଼େଇ କରି ଆମେ ବାହାରିଯିବୁ। ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି ଆମର, ଆସିକି 18 ଦିନ ପାଖାପାଖି ହେଲାଣି ଆମର କୋଚିଂ କ୍ୟାମ୍ପ ଚାଲିଛି, ଆଉ 30 ଜଣ ପିଲା ଥିଲେ ଆକ୍ଚୁଆଲି, 30 ଜଣ ଏବେ 12 ଦିନ ଆମେ ସେସନ୍ କରି ରଖିଛୁ, ଆଉ ଏଇ 12 ଦିନ ବେଷ୍ଟ ଇଫେକ୍ଟ ଦେବେ ବୋଲି ଲକ୍ଷ୍ୟ ରଖିଛୁ। ପ୍ରିପାରେସନ୍ ବହୁତ ଭଲ ଚାଲିଛି, ଆମ କୋଚ୍ ମାନେ ଭଲ ଟେକ୍ନିକ୍ ଶିଖାଉଛନ୍ତି, ଆମେ ବି ଟେକ୍ନିକ୍ ଭଲ ଆପ୍ଲାଏ କରୁଛୁ, ଆଗରୁ ବି ଆମେ ଖେଳୁଛୁ, କେମିତି ଆଗକୁ ଆମ ଓଡ଼ିଶା ଟିମ୍ ଚାମ୍ପିଅନ୍ ହେବ ସେଥିପାଇଁ ଭଲ ପ୍ରିପାରେସନ୍ କରୁଛୁ। ପ୍ରସ୍ତୁତିରେ ଲାଗୁଛି ଯେ ଓଡ଼ିଶା ଟିମ୍ ଉଭୟ ବାଳକ ଏବଂ ବାଳିକା ବର୍ଗରେ ବେଶ୍ ଭଲ କରିବ, ଏବଂ ଆୟୋଜକମାନେ ମଧ୍ୟ ଆଶା ରଖିଛନ୍ତି ଯେ ପୁରା ଟୁର୍ଣ୍ଣାମେଣ୍ଟ ଏଥର ବେଶ୍ ଭଲ ରହିବ।